Good afternoon viewers. ଥରେ ଗୋଟେ ଭଲ ଷ୍ଟୁଡେଣ୍ଟ କ୍ଲାସ୍କୁ ଆସିଲାନି। ମୁଁ କହିଲି, କ'ଣ ପ୍ରୋବ୍ଲେମ୍? ନା ସାର୍, କ୍ଲାସ୍ ଯିବାକୁ ଇଚ୍ଛା ହେଉନି। ମୁଁ କହିଲି, ଇଚ୍ଛା ହେଉନି ତଥାପି ଯିବାକୁ ପଡ଼ିବ। ସାର୍, ପଢ଼ିବାକୁ ଇଚ୍ଛା ହେଉନି। ମୁଁ କହିଲି, ତଥାପି ପଢ଼ିବାକୁ ପଡ଼ିବ। ସାର୍, ଘରକୁ ଆସିଲେ ଯଦି କ୍ଲାସ୍ ବି କରିଛି, ଆଉ ପଢ଼ିବାକୁ ଇଚ୍ଛା ହେଉନି। ମୁଁ କହିଲି, ପୁଣି ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତିନିଟା ପଏଣ୍ଟ: ଆକ୍ସେପ୍ଟ, ମୋତେ ଯିବାକୁ ଅଛି; ଲର୍ନ, ମୋତେ ପଢ଼ିବାକୁ ଅଛି; ପ୍ରାକ୍ଟିସ୍, ଆଜି ଯାହା ପଢ଼ା ହେଇଛି ମୁଁ ପଢ଼ିବି। କାରଣ ଆଜି ଯାହା ପଢ଼ା ହେଇଛି ଯଦି ପଢ଼ିବି, 82% ମନେ ରହିଯାଆନ୍ତା। ମୁଁ ବି ବାର ବାର କ୍ଲାସ୍ରେ କହେ, ରିଭିଜନ୍ କରେ, 5 ମିନିଟ୍ସ ଥାଏ, ମୋଟିଭେସନ୍ ଦିଏ, କେମିତି ଫର୍ମୁଲା ମନେ ରଖିବ ସେ କଥା ବି କହେ। ସବୁବେଳେ ଚେଷ୍ଟା କରେ ପିଲାମାନେ କେମିତି ଟପ୍ କରନ୍ତୁ। ତେଣୁ ପିଲାମାନେ, ବହୁତ କିଛି ମାନିବାକୁ ଅଛି।